ମନ୍ତ୍ରୀଙ୍କ ପୁଅକୁ ଇଡ୍କୋ ଟେକିଦେଲା ଏକର ଏକର ଜମି। ବିବାଦ ଘେରରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ବାପାଙ୍କ କ୍ଷମତାରେ ଶାଗ ମାଛ ଦରରେ ହାତେଇଲେ ଆଠ ଏକର ଜମି। ସନ୍ଦେହ ଘେରରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ଇଡ୍କୋର ଭୂମିକା। ଜମି ଲିଜ୍ ଆବେଦନରୁ ଓହରିଥିବା ବିଶାଲକୁ କିଭଳି ମିଳିଲା ଜମି, ଅନ୍ୟ ଆବେଦନକାରୀଙ୍କୁ କାହିଁକି ମିଳିଲା ନାହିଁ ଜମି, ବିଶାଲ ଦାସଙ୍କୁ ସୋଡ଼ାମାଲ ଗାଁର ଆଠ ଏକର ଜମି ପ୍ରଦାନର ଆଧାର କ'ଣ, ଜମି ଦେବା ପୂର୍ବରୁ ଇଡ୍କୋ ସ୍ଥାନୀୟ ଲୋକଙ୍କ ମତାମତ ନେଇଥିଲା କି ନା ମନ୍ତ୍ରୀଙ୍କ ପୁଅ ବୋଲି? ଏବେ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଇଏ ହେଉଛି ଝାରସୁଗୁଡ଼ା କୋଲାବିରା ତହସିଲ ଅନ୍ତର୍ଗତ ସୋଡ଼ାମାଲ ଗାଁର ସରକାରୀ ଜମି। 2011ରେ ପରିବେଶ ପ୍ରଦୂଷଣ ଜଳ ସଙ୍କଟ ଆଶଙ୍କାରେ ଏହି ଜମିକୁ ବିକ୍ରି ନ କରାଇବାକୁ ନିଷ୍ପତ୍ତି ନେଇଥିଲେ ପଞ୍ଚାୟତ ଲୋକେ। ଖାତା ନମ୍ବର 490 ଓ 488ରୁ କୌଣସି ପ୍ରକାର କଳକାରଖାନା ପାଇଁ ଜମି ନ ଦେବାକୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସହ ସମସ୍ତ ବିଭାଗକୁ ଚିଠି ଲେଖିଥିଲେ ସ୍ଥାନୀୟ ଲୋକେ। ପୂର୍ବରୁ ବିଶାଲ ଦାସ କୋଲାବିରା ତହସିଲରେ ଜମି ଲିଜ୍ ପାଇଁ ଆବେଦନ କରିଥିଲେ, ତେବେ ସ୍ଥାନୀୟ ଲୋକ ପ୍ରତିବାଦ କରିବାରୁ ଲିଜ୍ ପିଟିସନକୁ ବାତିଲ ପାଇଁ ଆବେଦନ କରିଥିଲେ ବିଶାଲ, ତାକୁ ଗ୍ରହଣ ବି କରାଯାଇଥିଲା। ଇଏ ହେଉଛି ଅର୍ଗସ 7ରେ ଲାଗିଥିବା ସେହି ଚିଠି। ଏବେ ନଜର ପକାନ୍ତୁ ଗତ 19 ଅକ୍ଟୋବରରେ ବିଶାଲ ଦାସଙ୍କୁ ଇଡ୍କୋ ଲେଖିଥିବା ଚିଠି। କୋଲାବିରା ତହସିଲ ସୋଡ଼ାମାଲ ଗାଁର ଖାତା ନମ୍ବର 490 ପ୍ଲଟ 1353ରେ ଥିବା 8 ଏକର ପତିତ କିସମର ସରକାରୀ ଜମିକୁ ଏମ୍ଏସ୍ଏମ୍ଇ କ୍ଲଷ୍ଟର ପାଇଁ ବିଶାଲ ଦାସଙ୍କ କମ୍ପାନୀ ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ସର୍ଭିସେସକୁ ଦିଆଗଲା ବୋଲି ଉଲ୍ଲେଖ କରାଯାଇଥିଲା। ଏଥିସହିତ ଜମି ବାବଦରେ 1,20,00,000 ଜମା କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ସର୍ଭିସ କମ୍ପାନୀକୁ ଇଟ୍କୋଠୁ 8 ଏକର ଜମି ମିଳିବାକୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। ତେବେ କମ୍ପାନୀର ଆଡ୍ରେସ୍ ଯେଉଁ ଜାଗାରେ ଦିଆଯାଇଛି ଆମେ ବର୍ତ୍ତମାନ ସେଠାରେ ପହଞ୍ଚିଛୁ, କିନ୍ତୁ ଦେଖିପାରୁଥିବେ ଆପଣ ପୁରା ଚିତ୍ର, ଏଠି ନା କୌଣସି କମ୍ପାନୀ ନାଁର ସାଇନବୋର୍ଡ ଅଛି, ନା କମ୍ପାନୀ ଚାଲୁଥିବା କଥା କିଛି ଏଠି ପ୍ରମାଣ ମିଳୁଛି। କିନ୍ତୁ ଯିଏ କମ୍ପାନୀର ପାର୍ଟନର ଅଛନ୍ତି କୁମାର ରଞ୍ଜନ, ତାଙ୍କର କହିବା କଥା କମ୍ପାନୀ ଏଠି ଚାଲିଛି ଏବଂ ବର୍ଷେ ହେଲା ଏଇ ଘରକୁ ଭଡ଼ାରେ ନିଆଯାଇଛି। କେବଳ ବିଶାଲ ନୁହେଁ, ଦିଲୀପ ସିଂହଦେଓ ନାମକ ସ୍ଥାନୀୟ ଲୋକେ ମଧ୍ୟ ଏହି ଜମି ଲିଜ୍ ପାଇଁ ଆବେଦନ କରିଥିଲେ। ଗୋପାଳନ ଓ କୁକୁଡ଼ା ଚାଷ ପାଇଁ ସେ ଜମି ଲିଜ୍ ନେଇ ଆବେଦନ କରିଥିଲେ। ବିଶାଲଙ୍କ ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ କିନ୍ତୁ ଏଲୁମିନା ସ୍ମେଲ୍ଟର ୟୁନିଟ୍ ପାଇଁ ଆବେଦନ କରିଥିଲେ, ଆଉ ତାଙ୍କୁ ମିଳିଗଲା ଜମି ଲିଜ୍। ପୁଞ୍ଜିପତି ଲୋକମାନଙ୍କେ ସେ ଜିନିଷଟା ଦିଆ ହଉଛେ, ଆଉ ବେକାରୀ ମାନକେ ଉପହାସ କରା ହଉଛେ। ଗୋଟେ ମହାନଦୀ କମ୍ପାନୀ ବୋଲିକିରି କାଁ କମ୍ପାନୀଟେ ଅଛେ ତାହାକେ ଦେଇଛନ୍ ବୋଲିକିରି ଶୁଣବାର୍ ଲାଗି ମିଳୁଛେ। ଆମେ ତ ଗୋଫାର୍ମ କରବାର୍ ଲାଗି ଆପ୍ଲାଏ କରିଥିଲୁ ପ୍ରଭୁ, ବୁଝିଲେ ଏଇଟା ହଉଛେ ଅନ୍ୟାୟ, ଯେନ୍ତା କି ଆମେ ଦୃଢ ବିରୋଧ କରୁଛୁ। ଜମି ଲିଜ୍ ରୁ ଓହରିବା ପରେ ପୁଣି ଥରେ କିଭଳି ବିଶାଲକୁ ମିଳିଲା 8 ଏକର ଜମି, କାହିଁକି ଦିଲୀପ ସିଂହ ଦେଓକୁ ମିଳିଲା ନାହିଁ ଜମି, କେଉଁ ଆଧାରରେ ବିଶାଲ ହାତେଇଲେ 8 ଏକର ଜମି, ମାତ୍ର 1,20,00,000 କିଭଳି ଦିଆଗଲା ଏତେ ଜମି, ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ କିଭଳି ସରକାରୀ ଜମି ହାତେଇଲେ ବିଶାଲ, ଇଡ୍କୋ ଜମି ଦେବା ନେଇ ସ୍ଥାନୀୟ ଲୋକଙ୍କ ମତାମତ ନେଇଥିଲେ କି, ମନ୍ତ୍ରୀ ନବ ଦାସଙ୍କ ପ୍ରଭାବରେ ଇଡ୍କୋ ବିଶାଲକୁ ଦେଇଥିଲା କି ଜମି, ମନ୍ତ୍ରୀଙ୍କ ପୁଅ ବୋଲି ବିଶାଲକୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ଇଡ୍କୋର ଏହି ଅହେତୁକ ଅନୁକମ୍ପା କି? ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ପଛରେ ବେଦାନ୍ତ ନୁହେଁ ତ, ଇଏ ଏକ ବଡ଼ ଷଡ଼ଯନ୍ତ୍ର ନୁହେଁ ତ? ଝାରସୁଗୁଡ଼ା ଜିଲ୍ଲାପାଳ ଓ ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜବାବ ଦେବେ କି? ପଞ୍ଚାୟତର ରେଜୁଲ୍ୟୁସନ୍ଟା ସାର୍ ଏଇଟା ଦେଖୁନ୍, ପୁରା କ୍ଲିୟର୍ ଲେଖା ହେଇଛେ, ଆମର ଭୂତଳ ଜଳ ତଳକେ ତଳକେ ପଳେଇ ଯାଉଛେ, ପରିବେଶ ଖରାପ ହେଉଛେ, ସେଥିଲାଗି ଆମକେ ଦରକାର ନାହିଁନ କେନ୍ସି ପ୍ରକାର ପ୍ଲାଣ୍ଟ ସୁଡ଼ା ମାରିଲେ ଦରକାର ନାହିଁନ ବୋଲିକି ତ ଆମେ କଡ଼ା ବିରୋଧ କରୁଛୁଁ ତାକୁ। ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଆଡ଼ୁ ଆମେ ସରକାରକେ ଦାବି ଜଣାଉଛୁ ଯେ ଏନେ ପୁଞ୍ଜିପତିମାନଙ୍କର ପୁଞ୍ଜି ବଢ଼ାବାର୍ ଲାଗି କଞ୍ଚା ରକ୍ତ ପିଇବାର ବ୍ୟବସ୍ଥା ନାଇଁ କରୁନ୍, ସାଧାରଣ ଲୋକ ବେକାରୀ ସମସ୍ୟା ଦୂର କରିବାର ଲାଗି ବ୍ୟବସ୍ଥା କରୁନ୍। ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ତହସିଲଦାର, ଏ କଥା କାହିଁକି ବିଚାର କଲେ ନାହିଁ ଯେ ସେ କାହିଁଥି ଲାଗି ଲିଜ୍ କ୍ୟାନସଲ୍ କରୁଥିଲେ, ଆଉ ପୁନର୍ବାର କାହିଁଥି ଲାଗି ଲିଜ୍ ଚାହୁଁଛନ୍? ସେ ବ୍ୟାକ୍ଗ୍ରାଉଣ୍ଡରେ ତାଙ୍କୁ ଲିଜ୍ ଦିଆଯିବା କଥା କି ଲିଜ୍ ଦିଆଯିବା କଥା ନାହିଁ, ସେଟା ବିଚାର ହେବାର କଥା। ମୁଁ ଯେତେ ଦୂର ଅନୁଧ୍ୟାନ କରିଛେ, ତାଙ୍କର ଆପ୍ଲିକେସନ୍ ଯେନ୍ ଦିଆ ହେଇଥିଲା ସେଟା ବି ଇନକମ୍ପ୍ଲିଟ୍ ଥିଲା। ପୂର୍ବରୁ କରୋନା ଗାଇଡ୍ଲାଇନ୍ ନ ମାନି ସରକାରୀ କନ୍ଫରେନ୍ସ ହଲ୍ରେ କାର୍ଯ୍ୟକ୍ରମ କରି ବିବାଦ ଘେରକୁ ଆସିଥିଲେ ନବ ଦାସଙ୍କ ଝିଅ ଦୀପାଲି ଦାସ। ଏବେ ବିବାଦରେ ତାଙ୍କ ପୁଅ ବିଶା, ମନ୍ତ୍ରୀଙ୍କ ପୁଅ ଓ ଝିଅ ବୋଲି କ'ଣ ସବୁ ମାଫ,
स्वास्थ्यमंत्र को पुओ बोली प्रशासन तरफ तांको अहेतुक अनुकंपा प्रदर्शन करा जाइछि एवं बेकारी जो युवक युवती छथि झारसडा तांको प्रति पातर अंतर नीति अवलंबन करथवा बोली सेने अभिजो करछथि एवं आगामी दिन रे सेने कोर्ट ऑफ लॉ रे एयाकु निकरी से चैलेंज करबे बोली सूचना दैछथि। झारसुगडा रु सुरेंद्र बारिंग रिपोर्ट अर्गस न्यूज।